ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ରହିଛି 5। ପଦବୀର ନାଁ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ତେବେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ପେ ସ୍କେଲ୍ କେତେ ରହିଛି, କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେହି ଭଲ ପାଇବା, ସେହି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ପକ୍ଷରୁ ଆସିଛି, ଯାହା ପଦବୀ ଅଛି 5। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଅଛି, ମହିଳାଙ୍କ ପାଇଁ ଗୋଟେ ସଂରକ୍ଷିତ ରହିଛି, SABCଙ୍କ ପାଇଁ ଗୋଟେ, ST ପାଇଁ ଗୋଟେ ରହିଛି। ପେ ସ୍କେଲ୍ କେତେ ରହିଛି କୁହାଯାଇଛି ଏଥିରେ, ଯେ ଆପଣମାନେ ଯେତେବେଳେ ନିଯୁକ୍ତି ପାଇବେ, ପ୍ରଥମ ବର୍ଷକରି ଆପଣଙ୍କୁ 16,880 ଲେଖାଏଁ ଦିଆଯିବ, ସେକେଣ୍ଡ ବର୍ଷ 18,570 ଲେଖାଏଁ ପର୍ ମନ୍ଥ ଦିଆଯିବ, ଥାର୍ଡ଼ ଇୟର୍ ଦିଆଯିବ 20,430 ଲେଖାଏଁ ଦିଆଯିବ, ଏବଂ ଫିଫ୍ଥ ଇୟର୍ ଆପଣଙ୍କର 24,730, ସିକ୍ସଥ ଇୟର୍ 27,210 ଲେଖାଏଁ ଦିଆଯିବ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ନା 21-32 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଯେ ମାଷ୍ଟର୍ ଡିଗ୍ରୀ, ଆପଣ ମାଷ୍ଟର୍ ଡିଗ୍ରୀ ଯଦି ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। କେଉଁଥିରେ, ଆନ୍ଥ୍ରୋପୋଲୋଜି ହେଉ, ଟ୍ରାଇବାଲ୍ ଷ୍ଟଡିଜ୍ ହେଉ, ସୋସିଓଲୋଜି, ସୋସିଆଲ୍ ୱାର୍କ, ହେଇଥିଲେ ଆପଣ ଆବେଦନ କରିପାରିବେ। ଓକେ, ଦେନ୍ ଏକ୍ଜାମିନେସନ୍ ଆର କେମିତି ରହିବ, ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣ ଦେବେ, 150-300 ମାର୍କ ଆପଣ ଦେବେ, 3 ଘଣ୍ଟାର ପରୀକ୍ଷା ହେବ। ଦେନ୍ ଏଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର ଯେଉଁ ମାର୍କ ବେସିସ୍ରେ ସର୍ଟଲିଷ୍ଟ କରାଯିବ, ମାର୍କ ରଖିଥିବେ ଏବଂ ମେନ୍ ରିଟେନ୍ରେ ଏକ୍ଜାମ୍ରେ ମାର୍କ ରଖିଥିବେ, ତ ଏଥିରେ ସର୍ଟଲିଷ୍ଟ କରାଯିବ କେଉଁଠିକି, ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆପଣ ନିଯୁକ୍ତି ପାଇବେ। କେମିତି ଆବେଦନ କରିବେ, ଅନଲାଇନ୍ରେ ଆବେଦନ କରିବେ। ବର୍ତ୍ତମାନ କୁହାଯାଇଛି ଅଫିସିଆଲି ଯେ ଡେଟ୍ ବର୍ତ୍ତମାନ ଆକ୍ଟିଭେସନ୍ ହୋଇନି। ଓକେ, ତ ଖୁବ୍ ଶୀଘ୍ର ଆକ୍ଟିଭେସନ୍ ହୋଇଯିବ, ତ ଆଶା କରୁଛି ସେତେବେଳେ ଆପଣ ନିଶ୍ଚିତ ଭାବେ ଆବେଦନ କରିବେ। ତ ଏଇଠି ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ www.ossc.gov.in, ଏହି ସାଇଟ୍ରେ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।